ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ମେଷ ରାଶି ଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ ଆମ ରାଶିଚକ୍ରରେ ଥିବା 12ଟି ରାଶିର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ ଜାଣିବା। ଏହା ପୂର୍ବରୁ ସର୍ବପ୍ରଥମେ ପଞ୍ଚାଙ୍ଗ ବିଷୟରେ ଜାଣିନେବା। ଆଜି ହେଉଛି ନଭେମ୍ବର 12 ତାରିଖ ଶୁକ୍ରବାର 2021 ମସିହା, କାର୍ତ୍ତିକ ମାସ, ଶୁକ୍ଳ ପକ୍ଷ, ତୁଳା 27 ଦିନ, ନବମୀ ତିଥି, ଧନିଷ୍ଠା ନକ୍ଷତ୍ର, କୁମ୍ଭଚନ୍ଦ୍ର ନିଶାନ୍ତ, 60 ଦଣ୍ଡ, ଓହୋ ରାତ୍ର। ଫ୍ରେଣ୍ଡସ୍, ଯେମିତି କି ଆପଣମାନେ ଜାଣିଛନ୍ତି କି ଆମ ରାଶିଚକ୍ରରେ 12ଟି ରାଶି ରହିଛି, ଆସନ୍ତୁ ଜାଣିବା ମେଷ ରାଶି ଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ ଆମ ରାଶିଚକ୍ରରେ ଥିବା 12ଟି ରାଶିର ଭାଗ୍ୟ ଆଜି କ'ଣ ଦର୍ଶାଉଛି। ତ ପ୍ରଥମେ ଜାଣିବା ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ। ଆଜି କର୍ମକ୍ଷେତ୍ରରେ କେତେକ ଅପ୍ରୀତିକର ପରିସ୍ଥିତିର ମଧ୍ୟ ଆପଣଙ୍କୁ ସାମ୍ନା କରିବାକୁ ପଡ଼ିପାରେ। ଆପଣଙ୍କର ଦୃଢ଼ ଏବଂ କଠୋରୋକ୍ତି ଫଳରେ ସାମ୍ନାରେ କଥା କହିବାକୁ ଅନ୍ୟମାନେ ମଧ୍ୟ ପଛେଇ ରହିବେ। ଭଲ କହୁଥିବା ଲୋକଟିଏ ପଛରେ ସମାଲୋଚନା କରୁଥିବା ଶୁଣିବାକୁ ପାଇପାରନ୍ତି। ସାମାନ୍ୟ ଚେଷ୍ଟା ଦ୍ୱାରା ଯେଉଁଥିପାଇଁ ଚିନ୍ତିତ ରହିଥିଲେ ତାହା ମିଳିପାରିବ। ମାନସିକ ଚାପକୁ ଅଣଦେଖା କରନ୍ତୁ ନାହିଁ, ଏହା ଗୁଡ଼ାକୁ ସ୍ୱସର୍ଗଜନିତ ରୋଗ ପରି, ଯାହା ଆର୍ଥିକ ପରିସ୍ଥିତି ମଧ୍ୟ ଆପଣଙ୍କର ସୁଧୁରିଯିବ। ଋଣ ନେଇଥିବା ବ୍ୟକ୍ତି ଋଣ ଶୁଝିବେ। ପରିବାରରେ ଆପଣ ଜଣେ ସନ୍ଧି କରାଇବା ବା ନୂତନ ଦାୟିତ୍ୱ ନିଅନ୍ତି। ସମସ୍ତଙ୍କ ଅସୁବିଧା ଉପରେ ଧ୍ୟାନ ଦିଅନ୍ତୁ, ଯାହାଫଳରେ ସମସ୍ୟା ଉପରେ ନିୟନ୍ତ୍ରଣ ରଖିପାରିବେ। ପ୍ରେମର ଦୃଷ୍ଟିକୋଣରୁ ଆପଣଙ୍କ ପାଇଁ ଆଜିର ଦିନ ଅତି ବିଶେଷ ରହିବ। କାର୍ଯ୍ୟସ୍ଥଳରେ ଉନ୍ନତି ଏବଂ ଅଗ୍ରସର ହେବାକୁ ମଧ୍ୟ ହେଲେ ନୂଆ ନୂଆ ଟେକ୍ନୋଲୋଜି ଚାହିଁ ଆପଣ ନିଜକୁ ଉପଯୋଗ କରନ୍ତୁ। ଆଜି ଆପଣ ଘରର ଛୋଟମାନଙ୍କୁ ନେଇ କାର୍ ବା ସପିଂ ମଲ୍ ମଧ୍ୟ ଯାଇପାରନ୍ତି। ଆଜି ଆପଣଙ୍କର ବୈବାହିକ ଜୀବନ ଗୋଟେ ବିଶିଷ୍ଟ ଦିଗରେ ଦୌଡ଼ିବ। ଆପଣଙ୍କ ପାଇଁ ଆଜି ପ୍ରତିକାର ହେଉଛି କୌଣସି ଏକ ଧଳା ରଙ୍ଗର ଗାଈକୁ ରୁଟି ଖାଇବାକୁ ଦିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ଦିନ ଆହୁରି ଉଜ୍ଜଳମୟ ହୋଇଯିବ। ଏବେ ଆସନ୍ତୁ ଜାଣିନେବା ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି କିପରି ସାବ୍ୟସ୍ତ ହେବ। କୌଣସି ବନ୍ଧୁ କିମ୍ବା ସହକର୍ମୀ ସହଯୋଗର ହାତ ବଢ଼ାଇବେ, ଫଳରେ ଆଜିର କାମ ଅଟକିବ ଆପଣଙ୍କର ନାହିଁ। ଆଲୋଚନା କ୍ଷେତ୍ରରେ ମଧ୍ୟ କାର୍ଯ୍ୟବ୍ୟସ୍ତତା ଯୋଗୁଁ କେତେକ କାମ ଆପଣ ଠିକ୍ ସମୟରେ କରିପାରିବେ ନାହିଁ। ଆନୁଷ୍ଠାନିକ କାମରେ ଜଣେ ପଦସ୍ଥ ବ୍ୟକ୍ତିଙ୍କର ସାନ୍ନିଧ୍ୟ ଲାଭ ମଧ୍ୟ କରିପାରନ୍ତି। ଘରୋଇ କ୍ଷେତ୍ରରେ ଅଭାବ ନଥାଇ ମଧ୍ୟ ମନଟା ଭଲ ଲାଗିବ ନାହିଁ। ଅସହଯୋଗତା ଆପଣଙ୍କର ମାନସିକ ଶାନ୍ତିରେ ବାଧା ଆଣିପାରେ, କିନ୍ତୁ ଏହି ସାଙ୍ଗ ଆପଣଙ୍କ ବିପଦର ସମାଧାନ କରିବାରେ ମଧ୍ୟ ବହୁତ ସାହାଯ୍ୟ ସହଯୋଗ ପ୍ରଦାନ କରିବେ। ମାନସିକ ଚାପ ଠାରୁ ନିଜକୁ ରକ୍ଷା କରିବା ପାଇଁ ସଙ୍ଗୀତର ସାହାଯ୍ୟ ନିଅନ୍ତୁ। ଆଜି ଆପଣଙ୍କର ଜମା ଖାତାରେ କୌଣସି ଅଜଣା ସୂତ୍ରରୁ ଅର୍ଥ ମଧ୍ୟ ଆସିପାରେ, ଯାହା ପାଇଁ ଆପଣ ବହୁତ ଖୁସି ମଧ୍ୟ ଅନୁଭବ କରିବେ। ଅନ୍ୟ ଲୋକଙ୍କ ସହ ବ୍ୟର୍ଥ ଯୁକ୍ତିତର୍କ ଏବଂ ବିବାଦକୁ ମଧ୍ୟ ପରିହାର କରନ୍ତୁ। ପ୍ରେମର ଦୃଷ୍ଟିକୋଣରୁ ଆପଣଙ୍କ ପାଇଁ ଆଜିର ଦିନ ଅତି ବିଶେଷ ରହିବ। କାର୍ଯ୍ୟକ୍ଷେତ୍ରରେ ମଧ୍ୟ ଆପଣଙ୍କୁ ଏମିତି କାର୍ଯ୍ୟ ମିଳିବ ଯେମିତି ଆପଣ ବହୁତ ଦିନରୁ କରିବାକୁ ଚାହୁଁଥିଲେ। କର ବା ବୀମା ଯୋଜନା ଉପରେ ବିଶେଷ ଧ୍ୟାନ ଦେବେ। ଆପଣଙ୍କ ବୈବାହିକ ଜୀବନର ସବୁଠୁ ସ୍ନେହପୂର୍ଣ୍ଣ ଦିନ ଆଜି ହୋଇପାରେ। ଆପଣଙ୍କ ପାଇଁ ଆଜି ପ୍ରତିକାର ହେଉଛି ନାଲି ରଙ୍ଗର ଜନ୍ଦା କିମ୍ବା ପିମ୍ପୁଡ଼ିକୁ ଚିନି କିମ୍ବା ଗୁଡ଼ ଖାଇବାକୁ ଦିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ଦିନ ଆହୁରି ଶୁଭ ଓ ଉଜ୍ଜଳମୟ ହୋଇଯିବ। ଏବେ ଆସନ୍ତୁ ଜାଣିନେବା ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି କିପରି ରହିବ। ଆଜି ନିଜର ସଂସ୍ପର୍ଶରେ ଆସିଥିବା କୌଣସି ବ୍ୟକ୍ତିଙ୍କୁ ଅପ୍ରିୟ ସତ୍ୟ କଥା କହି ସେମାନଙ୍କ ସହ ତିକ୍ତତା ଆଶଙ୍କା ମଧ୍ୟ ରହିଛି। ସାଧାରଣ କଥାରେ ମଧ୍ୟ ମନ ଆପଣଙ୍କର ବଦଳି ଯାଇପାରେ। ନୂତନ କର୍ମ ଆରମ୍ଭ ପାଇଁ ମଧ୍ୟ ପରିବାରର ପୂର୍ଣ୍ଣ ସହଯୋଗ ମଧ୍ୟ ପାଇବେ। ରାଜନୀତି, ସଂଗଠନ, ସଭା, ସମିତି ଏବଂ ଆନୁଷ୍ଠାନିକ କ୍ଷେତ୍ରରେ ମଧ୍ୟ ନୂତନ କାମ ଆରମ୍ଭ କରି ପ୍ରଶଂସିତ ହେବେ। ନିଜ କାର୍ଯ୍ୟ ପାଇଁ ଅନ୍ୟ ଉପରେ ଚାପି ଦିଅନ୍ତୁ ନାହିଁ। ଅନ୍ୟମାନଙ୍କୁ ଇଚ୍ଛା ଏବଂ ରୁଚି ଉପରେ ମଧ୍ୟ ଧ୍ୟାନ ଦିଅନ୍ତୁ। ଏହା କଲେ ଆପଣଙ୍କୁ ହୃଦୟରୁ ଖୁସି ମିଳିଯିବ। ଆଜି ପୂର୍ଣ୍ଣ ଭାବରେ
ଭଲ ଜିନିଷ ଉପରେ ଖର୍ଚ୍ଚ କରିବାର ଦିନ, ଯାହାର ମୂଲ୍ୟ ଦିନକୁ ଦିନ ବଢ଼ିପାରେ। ଆଜି ଆପଣଙ୍କର ଘର ଲୋକ ଏବଂ ବନ୍ଧୁମାନେ ପ୍ରୋତ୍ସାହନ ପ୍ରଦାନ କରିପାରନ୍ତି। ଯେଉଁମାନେ ନିଜ ପ୍ରିୟଙ୍କ ସହ ଯାତ୍ରା କରୁଛନ୍ତି ସେମାନଙ୍କ ପାଇଁ ଏହା ଅତି ସ୍ମରଣୀୟ ରହିବ। କୌଣସି ନୂତନ ଯୋଜନା ଉପରେ କାର୍ଯ୍ୟ କରିବା ପୂର୍ବରୁ ଭଲ ଭାବରେ ବିଚାର କରି ନିଅନ୍ତୁ। ଅନ୍ୟ ସବୁଦିନ ପରି ଆପଣ ଖାଲି ସମୟରେ ଆପଣଙ୍କର ମନପସନ୍ଦର କାମ କରିବାକୁ ଇଚ୍ଛା କରିବେ, କିନ୍ତୁ କୌଣସି ବିନା ଆମନ୍ତ୍ରଣ ଅତିଥିଙ୍କ ଯୋଗୁଁ ଆଜିର ଆପଣଙ୍କର ଏହି ଯୋଜନା ଭଣ୍ଡୁର ହୋଇଯିବ। ଏହି ସମୟ ଜୀବନରେ ଆପଣଙ୍କୁ ବୈବାହିକ ଜୀବନର ପୂର୍ଣ୍ଣ ରୂପରେ ଆନନ୍ଦ ପ୍ରଦାନ କରିବ। ଆପଣଙ୍କ ପାଇଁ ଆଜି ପ୍ରତିକାର ହେଉଛି ଭଗବାନ ବିଷ୍ଣୁଙ୍କ ମସ୍ତକରେ ଧଳା ରଙ୍ଗର ଫୁଲ ଲାଗି କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ଦିନ ଆହୁରି ଶୁଭ ଓ ଉଜ୍ଜଳମୟ ହୋଇଯିବ। ଏବେ ଆସନ୍ତୁ ଜାଣିନେବା କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ଦିନଟି କିପରି ସାବ୍ୟସ୍ତ ହୋଇଯିବ। ଉଦ୍ୟମ ଅବ୍ୟାହତ ରଖିଲେ ମଧ୍ୟ ଯେତିକି ପାଇବା କଥା ତାହା ନ ପାଇ ଅନୁତପ୍ତ ମଧ୍ୟ ହୋଇପାରନ୍ତି। ଯଦିଓ ଅର୍ଥର ଅଭାବ ରହିବ ନାହିଁ, ତଥାପି ଆଉ କେତେକ ଅପୂରଣୀୟ ଆଶା ଦୁଶ୍ଚିନ୍ତାର କାରଣ ବନିଯିବ। ଜଣେ ପ୍ରତିଷ୍ଠାବାନ ବ୍ୟକ୍ତିଙ୍କର ସାନ୍ନିଧ୍ୟ ଲାଭ କରି ଆତ୍ମଭର ମଧ୍ୟ ହୋଇପାରନ୍ତି। ମାଲି ମକଦ୍ଦମା ବ୍ୟବସାୟ ଏବଂ ପରିବହନ କ୍ଷେତ୍ରରେ ମଧ୍ୟ ମାନସିକ ଅଶାନ୍ତି ଜମି ରହିବ। ବାହାରର ଏବଂ ଖୋଲା ଖାଦ୍ୟ ଖାଇବା ବେଳେ ବିଶେଷ ଭାବରେ ନିଜକୁ ରୋଗଠାରୁ ରକ୍ଷା କରନ୍ତୁ। ବିନା କୌଣସି କାରଣରେ ଚାପ ନିଅନ୍ତୁ ନାହିଁ, କାରଣ ଏହା ଆପଣଙ୍କୁ ମାନସିକ କଷ୍ଟ ମଧ୍ୟ ଦେଇପାରେ। ଅର୍ଥକୁ ନେଇ କୌଣସି ନିବେଶ କରିବା ଆଗରୁ ଭାବି ଚିନ୍ତି ଆଗକୁ ବଢ଼ନ୍ତୁ। ଆପଣଙ୍କର ଧ୍ୟାନ ପାଇଁ ପିତାଙ୍କ ସହ ଆପଣଙ୍କ ନୂଆ ବନ୍ଧୁ ବନେଇବାରେ ସାହାଯ୍ୟ କରିବେ। ଆପଣଙ୍କ ପ୍ରିୟାଙ୍କର ଖାମଖିଆଲି ଭାବ ଆପଣଙ୍କୁ ହଇରାଣ କରିପାରେ। ଯାହା ବି ଜ୍ଞାନ ଆପଣ ଅର୍ଜନ କରିଛନ୍ତି ସେସବୁ ସମାଜସ୍କନ୍ଧ ବ୍ୟକ୍ତିଙ୍କ ସାଙ୍ଗରେ କଥା ହେବା ସମୟରେ ସାହାଯ୍ୟ କରିବ। ଆଜି ବହୁତ ହିଁ ବ୍ୟସ୍ତ ଥିବା ସତ୍ତ୍ୱେ ଆପଣ ନିଜ ପାଇଁ ସମୟ କାଢ଼ିପାରିବେ ଏବଂ ନିଜର କଳାତ୍ମକ ରୁଚିକୁ ପୂରଣ ମଧ୍ୟ କରିପାରିବେ। ଆପଣଙ୍କର ବ୍ୟସ୍ତ ଦୈନିକ କାମ କାର୍ଯ୍ୟ କାରଣରୁ ଆପଣଙ୍କର ଜୀବନସାଥୀ ନିରାଶ ମଧ୍ୟ ଅନୁଭବ କରିବେ ଏବଂ ତାହା ବିଷୟରେ ମଧ୍ୟ ସନ୍ଧ୍ୟା ସମୟରେ କଥା ହୋଇପାରନ୍ତି। ଆପଣଙ୍କ ପାଇଁ ଆଜି ପ୍ରତିକାର ହେଉଛି ଚାଉଳ ଏବଂ ମିଶ୍ରିର ଦାନ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ଦିନ ଆହୁରି ଉଜ୍ଜଳମୟ ହୋଇଯିବ। ଏବେ ଆସନ୍ତୁ ଜାଣିନେବା ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି କିପରି ସାବ୍ୟସ୍ତ ହେବ। କର୍ମକ୍ଷେତ୍ରରେ ଜଣେ ବିଶିଷ୍ଟ ବ୍ୟକ୍ତିଙ୍କର ଅନୁକମ୍ପା କାମ ହାସଲରେ ଆପଣଙ୍କୁ ସାହାଯ୍ୟ କରିବ। କ୍ରୀଡ଼ା, କଳା, ସାହିତ୍ୟ ଏବଂ ସଙ୍ଗୀତ କ୍ଷେତ୍ରରେ ସୁନାମ ଅର୍ଜନ କରିବେ। କଚେରୀ ମାମଲାର ଶୁଣାଣିରେ ମଧ୍ୟ ଆପଣଙ୍କ ମନ ଖୁସି ରହିବ। ବାଣିଜ୍ୟ, ଶିଳ୍ପ, ବ୍ୟବସାୟ ଏବଂ ପରିବହନରେ ମଧ୍ୟ ସମସ୍ୟାର ସମାଧାନ ହୋଇଯିବ। ରୋଗ ଆପଣଙ୍କୁ ଦୁଃଖୀ ହେବାର କାରଣ ହୋଇପାରେ। ଆପଣଙ୍କ ପରିବାରରେ ପୁଣି ଥରେ ଖୁସିର ପରିବେଶ ବନେଇବା ପାଇଁ ଅତି ଶୀଘ୍ର ଏହାଠୁ ବାହାରି ଆସିବା ଆବଶ୍ୟକ। ନୂଆ ଜିନିଷ କିଣିବା ଆଗରୁ ପୁରୁଣା ଜିନିଷର ଉପଯୋଗ କରନ୍ତୁ। ସାଙ୍ଗ ଏବଂ ଜୀବନସାଥୀ ଆରାମ ଏବଂ ଖୁସି ଦେବେ, ନଚେତ୍ ବାକି ଦିନଯାକ ନିରାଶ ହୋଇ ବିତିଯିବ। କାହାରି ବିଷୟ ମଧ୍ୟ ଆଖିରାଖି ମିଶାଇବାର ବହୁତ ସମ୍ଭାବନା ରହିଛି। କାର୍ଯ୍ୟାଳୟରେ ମଧ୍ୟ କେହି ଆପଣଙ୍କୁ କିଛି ବଢ଼ିଆ ଜିନିଷ କିମ୍ବା ଖବର ମଧ୍ୟ ଦେଇପାରନ୍ତି। ଆଜି ମୋବାଇଲରେ ଆପଣ ବେଶୀ ଚଳଚ୍ଚିତ୍ର ବା ୱେବ୍ ସିରିଜ୍ ଦେଖି ସମୟ ଅତିବାହିତ କରିପାରନ୍ତି। ଆଜି ଆପଣ ଅନୁଭବ କରିବେ କି ଆପଣଙ୍କର ଜୀବନସାଥୀଙ୍କ ପାଇଁ ଆପଣ କେତେ ମହତ୍ତ୍ୱ ରଖନ୍ତି। ଆପଣଙ୍କ ପାଇଁ ଆଜି ପ୍ରତିକାର ହେଉଛି ଆଜି ଆପଣ ପୂର୍ବ ଦିଗରେ ନିଜର ଇଷ୍ଟ ଭଗବାନଙ୍କୁ ପ୍ରଣାମ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ଦିନ ଆହୁରି ଶୁଭ ଓ ଉଜ୍ଜଳମୟ ହୋଇଯିବ। ଏବେ ଆସନ୍ତୁ ଜାଣିନେବା କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି କିପରି ରହିବ। କିଛି ପାଇବାର ଆଶା ରଖିଲେ କିଛି ଦେବା ପାଇଁ ମଧ୍ୟ ଚେଷ୍ଟା କରନ୍ତୁ। ଜଣା ପଡ଼ୁନଥିବା ବନ୍ଧୁ କିମ୍ବା ଶତ୍ରୁତା କରୁଥିବା ଲୋକଟି ଆପଣଙ୍କ ମନକୁ ବାଧିଲା ଭଳି କଥା କହିପାରେ। ବ୍ୟବସାୟ କ୍ଷେତ୍ରରେ ଅଧିକ କିଛି ଆଶା ମନରେ ଦୁଃଖ ମଧ୍ୟ ଦେଇପାରେ ଏବଂ କଳହର ମଧ୍ୟ ସମ୍ଭାବନା ରହିଛି। କୌଣସି ବ୍ୟକ୍ତିଙ୍କ ଦ୍ୱାରା ପ୍ରଭାବିତ ହୋଇ ଅସମ୍ମାନିତ ମଧ୍ୟ ହୋଇପାରନ୍ତି। ଆଜି ଖୋଲା ବାୟୁରେ କ୍ରୀଡ଼ା, ଥକା
ଏବଂ କ୍ଳାନ୍ତିକର ମଧ୍ୟ ଅନୁଭବ କରିବେ। ଆପଣ ନିଜେ ଜାଣିଛନ୍ତି କି ଲୋକମାନେ ଆପଣଙ୍କଠୁ କ'ଣ ଆଶା କରୁଛନ୍ତି। ତେଣୁ ଅଯଥାରେ ବେଶୀ ଖର୍ଚ୍ଚ ଆଜି କରନ୍ତୁ ନାହିଁ। କୌଣସି ଦୂରର ବନ୍ଧୁକୁ ହଠାତ୍ ମିଳିଥିବା ଖବର ଶୁଣି ଆପଣଙ୍କର ଦିନ ବିଶେଷ ହୋଇଯିବ। କ'ଣ ଆପଣ କେବେ ଗୋଲାପ ଏବଂ ତା'ର ମହକ ଏକା ସହିତ ଅନୁଭବ କରିଛନ୍ତି କି? ଆଜି ଆପଣଙ୍କର ଜୀବନ ପ୍ରେମ ଦୃଷ୍ଟିରୁ ସେମିତି ମହକି ଉଠିବ। କ୍ୟାରିୟର ସହ ଜଡ଼ିତ ନିଷ୍ପତ୍ତି ନିଜେ ନିଅନ୍ତୁ, ହରେଇହାର ଲାଭ ଆପଣଙ୍କୁ ମିଳିପାରିବ। ଏହି ରାଶିର କୌଣସି ଛାତ୍ର ବା ଛାତ୍ରୀ ଟିଭି ବା ମୋବାଇଲରେ ଫିଲ୍ମ ଦେଖି ସମୟ କାଟିବେ। ଗୋଟେ ଉତ୍ତମ ଜୀବନସାଥୀଙ୍କ ସହ ଜୀବନ ସତରେ ଅଦ୍ଭୁତ ଲାଗେ ଏବଂ ଆଜି ଆପଣ ଏହି କଥାଟିକୁ ଅନୁଭବ ମଧ୍ୟ କରିପାରନ୍ତି। ଆପଣଙ୍କ ପାଇଁ ଆଜି ପ୍ରତିକାର ହେଉଛି କିନ୍ନରମାନଙ୍କୁ କିଛି ଦାନ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ଦିନ ଆହୁରି ଶୁଭ ଓ ଉଜ୍ଜଳମୟ ହୋଇଯିବ। ଏବେ ଆସନ୍ତୁ ଜାଣିନେବା ତୁଳାରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ। ଆଜି ଆପଣ ଶତ୍ରୁଙ୍କ ଠାରୁ ଦୂରତା ରକ୍ଷା କରି କାମ କରିବା ଭଲ ହେବ ଅଥବା ହଇରାଣ ଆପଣଙ୍କୁ ହେବାକୁ ପଡ଼ିବ। ତରବରିଆ ଭାବରେ ନିଜର କାମଗୁଡ଼ିକୁ ସମ୍ପନ୍ନ କରିବାରେ ମଧ୍ୟ ବ୍ୟସ୍ତତା ବଢ଼ିଯାଇପାରେ। ପରିବାରରେ ଭୁଲ ବୁଝାମଣା ହେତୁ ସମସ୍ୟା ମଧ୍ୟ ବଢ଼ିଯିବ। ଶିଳ୍ପ ବାଣିଜ୍ୟ ବ୍ୟବସାୟ ସାମ୍ବାଦିକତା ଏବଂ ଅର୍ଥ ସମ୍ବନ୍ଧିତ କାର୍ଯ୍ୟରେ ମଧ୍ୟ ସଫଳତା ପାଇବେ। ନିଜର ସ୍ୱାସ୍ଥ୍ୟ ବିଷୟରେ ଦରକାର ଠାରୁ ଅଧିକ ଚିନ୍ତା କରନ୍ତୁ ନାହିଁ। ଚିନ୍ତାକୁ ପ୍ରତ୍ୟାଖ୍ୟାନ କରିବା ରୋଗର ସବୁଠାରୁ ବଡ଼ ଔଷଧ ଅଟେ। ଆପଣଙ୍କର ସଠିକ୍ ଚିନ୍ତାଧାରା ଭୁଲ ଚିନ୍ତାଧାରାକୁ ହରାଇବାରେ ସଫଳ ରହିବ। ଆଜି ଆପଣ ଆପଣଙ୍କର ଧନ ଧାର୍ମିକ କାର୍ଯ୍ୟରେ ଲଗାଇ ପାରନ୍ତି। ଏତଦ୍ୱାରା ଆପଣଙ୍କୁ ମାନସିକ ଶାନ୍ତି ମଧ୍ୟ ମିଳିଯିବ। ଆପଣଙ୍କର ଅନୁଚିତ ଆଚରଣ ଯୋଗୁଁ ଆପଣଙ୍କର ପ୍ରିୟଙ୍କ ସହ ଆପଣଙ୍କର ବିବାଦ ସୃଷ୍ଟି ହୋଇ ଘରେ ବିବାଦ ମଧ୍ୟ ହୋଇପାରେ। ଆପଣ ଆପଣଙ୍କର ଜୀବନସାଥୀଙ୍କ ସହ କେଉଁଠିକୁ ବୁଲାବୁଲି କରିବାକୁ ଯାଇ ନିଜର ପ୍ରେମ ଜୀବନରେ ନୂତନ ଉର୍ଜା ମଧ୍ୟ ଭରିପାରିବେ। ନିଜର କାମ ଉପରେ ବେଶୀ ଧ୍ୟାନ ଦେବା ଆଜି ଉଚିତ, ନଚେତ୍ ମାଲିକ ଏବଂ ଉପରିସ୍ଥ କର୍ମଚାରୀଙ୍କ ନଜରରେ ଆପଣଙ୍କର ନକାରାତ୍ମକ ଛବି ବନେଇପାରେ। ଆଜି ଆପଣ ଆପଣଙ୍କର ପରିବାର ସହିତ ଆପଣଙ୍କର ସମସ୍ୟାକୁ କହିପାରନ୍ତି। ଆପଣଙ୍କର କଥା ଶୁଣି ପରିବାର ଲୋକମାନେ ମଧ୍ୟ ଆଜି ବ୍ୟସ୍ତ ହୋଇପାରନ୍ତି, କିନ୍ତୁ ସମାଧାନ ବି ନିଶ୍ଚିନ୍ତ ମିଳିଯିବ। ଆଜିର ଦିନରେ ବୈବାହିକ ଜୀବନର ସବୁଠୁ ବିଶେଷ ଦିନ ରହିବ। ଆପଣଙ୍କ ପାଇଁ ଆଜି ପ୍ରତିକାର ହେଉଛି କାଉ କିମ୍ବା କୁକୁରକୁ ମଧ୍ୟାହ୍ନ ଭୋଜନର କିଛି ଅଂଶ ଖାଇବାକୁ ଦିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ଦିନ ଆହୁରି ଉଜ୍ଜଳମୟ ହୋଇଯିବ। ଏବେ ଆସନ୍ତୁ ଜାଣିନେବା ବିଛାରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି କିପରି ରହିବ। କୌଣସି ବ୍ୟକ୍ତିଙ୍କ ଠାରୁ ହଠାତ୍ ଦୁଃଖଦ ଖବର ପାଇ ବିଚଳିତ ହୋଇପାରନ୍ତି। ଉପରିସ୍ଥ ଅଧିକାରୀ କାମ ହାସଲ ସକାଶେ ସହଯୋଗ ମଧ୍ୟ ଲୋଡ଼ି ପାରନ୍ତି। ପାଖ ପଡ଼ୋଶୀମାନେ ବିଭିନ୍ନ ପ୍ରକାରର ଝାମେଲା ସୃଷ୍ଟି ମଧ୍ୟ କରିପାରନ୍ତି। ଶିଳ୍ପ ବାଣିଜ୍ୟ ବ୍ୟବସାୟ ପରିବହନ ନିର୍ମାଣ ଏବଂ ସଭା ସମିତି ଗବେଷଣା ଏବଂ ରଚନାତ୍ମକ କାର୍ଯ୍ୟରୁ ମଧ୍ୟ ସୁଫଳ ମିଳିଯିବ। ଆଜି ନିଜର ଦେହର ସର୍ବପ୍ରଥମେ ଯତ୍ନ ନିଅନ୍ତୁ। ଆପଣଙ୍କ ଘରେ ଆଜି ଅତିଥି ମଧ୍ୟ ଆସିପାରନ୍ତି। ତା ସହିତ ଆଜି ଆପଣଙ୍କ ପାଇଁ ପ୍ରତିକାର ରହିଛି ମାଆଙ୍କର ଆଶୀର୍ବାଦ ନିଅନ୍ତୁ। ଦେଖିବେ ଆଜିର ଦିନ ଆପଣଙ୍କର ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ ହୋଇଯିବ। ଏବେ ଆସନ୍ତୁ ଜାଣିନେବା ଧନୁରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି କିପରି ରହିବ। କୌଣସି ପରିଚିତ ବ୍ୟକ୍ତିଙ୍କ କାର୍ଯ୍ୟକଳାପ ଆପଣଙ୍କର କର୍ମକ୍ଷେତ୍ରକୁ ବିଶୃଙ୍ଖଳିତ କରିପାରେ। ଆର୍ଥିକ ଦୋଗରୁ କିଛି ତାର ସମସ୍ୟା ଲାଗି ରହିବ, କିନ୍ତୁ ସୁଧାରି ନେବାରେ ବନ୍ଧୁଙ୍କର ଅବଦାନ ଅବଶ୍ୟ ରହିବ। ଅଫିସରେ ସହକର୍ମୀମାନଙ୍କ ସହ ମିଷ୍ଟାଳାପ ମଧ୍ୟରେ କାମ କରିଚାଲିବେ। ଯିବା ସମୟରେ ଯାନ୍ତ୍ରିକ ତ୍ରୁଟି ଅସୁବିଧା ମଧ୍ୟ ପକାଇପାରେ। ଭାବିବା ଆଗରୁ ଦୁଇଥର ଭାବନ୍ତୁ। ଅଜାଣତରେ ଆପଣ କାହାରର ଚିନ୍ତାଧାରାକୁ ଆହତ ମଧ୍ୟ କରିପାରନ୍ତି। ବ୍ୟାପାରୀମାନେ ମଧ୍ୟ ନିଜର ଅର୍ଜିତ ସମ୍ପତ୍ତିକୁ ସୁରକ୍ଷିତ ସ୍ଥାନରେ ରଖନ୍ତୁ। ଆଜି ଚୋରି ହେବାର ମଧ୍ୟ ବହୁତ ସମ୍ଭାବନା ରହିଛି। ଘରେ ପଡ଼ିଥିବା କୌଣସି ପୁରୁଣା ବସ୍ତୁ ଉପରେ ମଧ୍ୟ ଆଜି ଆପଣଙ୍କର ନଜର ହଠାତ୍ ପଡ଼ିବ। ଏହା ଯୋଗୁଁ ଆପଣ ଆପଣଙ୍କର ପିଲାଦିନକୁ ଫେରିଯିବେ।
ଏବଂ ତାହା ସହିତ କିଛି ସମୟ କାଟିବାକୁ ମଧ୍ୟ ଇଚ୍ଛା କରିବେ। ଗୋଟେ ଉତ୍ତମ ଜୀବନସାଥୀଙ୍କ ସହ ଜୀବନ ସତରେ ଅଦ୍ଭୁତ ଲାଗେ ଏବଂ ଆଜି ଆପଣ ଏହି କଥାକୁ ଅନୁଭବ ମଧ୍ୟ କରିପାରିବେ। ଆପଣଙ୍କ ପାଇଁ ଆଜି ପ୍ରତିକାର ହେଉଛି କୌଣସି ଦିନ ଦୁଃଖୀଙ୍କୁ ସାହାଯ୍ୟ କିମ୍ବା ସହଯୋଗ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ଦିନ ଆହୁରି ଶୁଭ ଓ ଉଜ୍ଜଳମୟ ହୋଇଯିବ। ଏବେ ଆସନ୍ତୁ ଜାଣିନେବା ମକର ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି କିପରି ରହିବ। କୌଣସି ବ୍ୟକ୍ତିଙ୍କ ଠାରୁ ହଠାତ୍ ଦୁଃଖଦ ଖବର ପାଇ ବିଚଳିତ ମଧ୍ୟ ଆଜି ଆପଣ ହୋଇପାରନ୍ତି। ଉପରିସ୍ଥ ଅଧିକାରୀ କାମ ହାସଲ ସକାଶେ ସହଯୋଗ ଆପଣଙ୍କର ଲୋଡ଼ି ପାରନ୍ତି। ପାଖ ପଡ଼ୋଶୀମାନେ ବିଭିନ୍ନ ପ୍ରକାରର ଝାମେଲା ମଧ୍ୟ ଆଜି ସୃଷ୍ଟି କରିପାରନ୍ତି। ଶିଳ୍ପ ବାଣିଜ୍ୟ ବ୍ୟବସାୟରେ ମଧ୍ୟ ପରିବହନ ନିର୍ମାଣ ମଧ୍ୟ ସଭା ସମିତି ଗବେଷଣା ଏବଂ ରଚନାତ୍ମକ କାର୍ଯ୍ୟରୁ ମଧ୍ୟ ଆଜି ଆପଣ ସୁଫଳ ପ୍ରାପ୍ତ ହେବ। ଆଜି ଆପଣଙ୍କର ପତ୍ନୀ ପ୍ରେମିକାଙ୍କ ସହ ମଧ୍ୟ ଅଧିକ ସମୟ କାଟିବାକୁ ଆପଣଙ୍କୁ ମିଳିଯିବ। ଆପଣଙ୍କ ପାଇଁ ଆଜି ପ୍ରତିକାର ରହିଛି କଳା କୁକୁରକୁ ଖାଇବାକୁ ଦିଅନ୍ତୁ। ଦେଖିବେ ଆଜିର ଦିନ ଶୁଭ ଓ ମଙ୍ଗଳଦାୟକ ହୋଇଯିବ। ଏବେ ଆସନ୍ତୁ ଜାଣିନେବା କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି କିପରି ସାବ୍ୟସ୍ତ ହେବ। ଆଜିର କର୍ମକ୍ଷେତ୍ରରେ ତର୍କ ବିତର୍କ ଏବଂ ସାଧାରଣ କଥାକୁ କେନ୍ଦ୍ର କରି ପାଟି ତୁଣ୍ଡ ମଧ୍ୟ ଲାଗି ରହିବ। ପାରିବାରିକ ସମସ୍ୟାର ସମାଧାନ ସକାଶେ ବନ୍ଧୁଙ୍କର ସାହାଯ୍ୟ ସହଯୋଗ ମଧ୍ୟ ଲୋଡ଼ି ପାରନ୍ତି। ଯାହା ବି ଆଜି କାର୍ଯ୍ୟ କରିବେ ତାହା କମ୍ ସମୟରେ ସାରି ମଧ୍ୟ ପାରିବେ। ଆଜି ଆପଣ ଆପଣଙ୍କର ଧନ ଓ ଧାର୍ମିକ କାର୍ଯ୍ୟରେ ମଧ୍ୟ ଲଗାଇ ପାରନ୍ତି। ପୁରୁଣା ପରିସ୍ଥିତିକୁ ସୁଧାରି ମଧ୍ୟ ଦେବେ। ଆପଣଙ୍କ ପାଇଁ ଆଜି ପ୍ରତିକାର ରହୁଛି ଘରୁ ବାହାରିବା ସମୟରେ ରକ୍ତବର୍ଣ୍ଣର ଚନ୍ଦନ ମଥାରେ ଲଗାନ୍ତୁ। ଦେଖିବେ ଆଜିର ଦିନ ଆପଣଙ୍କର ଶୁଭ ଓ ମଙ୍ଗଳଦାୟକ ରହିବ। ଏବେ ଆସନ୍ତୁ ଜାଣିବା ମୀନ ରାଶି ବ୍ୟକ୍ତିଙ୍କ ପାଇଁ ଆଜିର ଦିନଟି କିପରି ରହିବ। ପରିବାର ଭିତରେ ବ୍ୟସ୍ତତା ପ୍ରକାଶ କରି ଅଶାନ୍ତି ରହିପାରନ୍ତି। ପରିସ୍ଥିତି ବଶତଃ ଧାର ବଶତଃ କରି ଆବଶ୍ୟକତାକୁ ଚଳାଇ ନେବାକୁ ବାଧ୍ୟ ହେବେ। ବ୍ୟବସାୟ ଏବଂ ପରିବହନରେ ଦେଖି ଚାହିଁ ପଦକ୍ଷେପ ନିଅନ୍ତୁ ଅଥବା ସମସ୍ୟା ମଧ୍ୟ ଉପୁଜିପାରେ। ରାସ୍ତାରେ ଅପରିଚିତ ବ୍ୟକ୍ତିଙ୍କୁ ବିଶ୍ୱାସ କରି ଖାଲରେ ମଧ୍ୟ ଆଜି ଆପଣ ପଡ଼ିପାରନ୍ତି। ଜୀବନସାଥୀ ଆପଣଙ୍କୁ ସିଗାରେଟ୍ ନିଶା ଛାଡ଼ିବାକୁ ମଧ୍ୟ ଉତ୍ସାହିତ ଆଜି କରିବେ। ଆପଣଙ୍କ ମନ ଆଜି ଟିକେ କିନ୍ତୁ ଦୁଃଖ ରହିବ। ବକ୍ତୃତାରେ ଭାଗ ନେଇ ଆଜି ଆପଣ ଗୁଡ଼ାଏ ନୂତନ ବିଚାର ମଧ୍ୟ ପ୍ରାପ୍ତ କରିପାରିବେ। ଆଜି ଅଚାନକ କାମରୁ ଛୁଟି ନେଇ ମଧ୍ୟ ପରିବାରଙ୍କ ସହ ସମୟ କାଟିବାକୁ ପସନ୍ଦ କରିବେ। ଆଜି ଆପଣ ନିଜର ଜୀବନସାଥୀଙ୍କ ସହ ମଧ୍ୟ ବୁଲାବୁଲି କରି ମଧ୍ୟ ମଜା ନେଇପାରନ୍ତି। ତାଙ୍କ ସହ ମଧ୍ୟ ସମୟ କାଟିବା ପାଇଁ ଏହା ଏକ ଉତ୍ତମ ସୁଯୋଗ ଅଟେ। ହାତ ଛଡ଼ା କରନ୍ତୁ ନାହିଁ। ଏବେ ଆସନ୍ତୁ ଜାଣିବା ଆଜିର କ'ଣ ପ୍ରତିକାର ରହିଛି। ଆଜି ଆପଣ ମଥାରେ ଚନ୍ଦନ ଟୀକା ଲଗାନ୍ତୁ। ଦେଖିବେ ଆପଣଙ୍କର ଦିନ ଶୁଭ ଓ ମଙ୍ଗଳଦାୟକ ହୋଇଯିବ। ତ ଫ୍ରେଣ୍ଡସ୍, ଏ ଥିଲା ଆମ ରାଶିଚକ୍ରରେ ଥିବା 12 ରାଶିର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।